मैडम नमस्कार। बहुत कष्ट जज टाइम दी आपण डिवोर्स फाइल रो एविडेंस प्रेजेंटेशन कल शेष करदे। आपण 2 ରୁ 2:30 भितर पहुंचतु। रोज मैडम नमस्कार। अरे रेडी हेलुनी मु ऑटो डाक देइछि चल। बुझिलु मा आम भीतर भूल बुझामणा जो संपर्क बेले बेले एमती अवस्था आमको पकई दिए जो ना संपर्क सुधरी पारे ना से सही पारे। ठीक सेतिकी बेले आम भीतर भूल बुझामणा को दूरे दे जदि आम भितर कटि मधुर मुहूर्त गुड़ाक मन पकेबा तारे बुझीपर संपर्क एबी भी प्राण अच्छी। अरे खुण खोजिले तो भगवान भी दोषी लगती किंतु गुण खोजिले दुर्बल दुर्बल संपर्क मध्य मजबूत लगे। आ जीवा मारे आउ तो चिंता करी जस्मिन तुम तो समय जरा कौन से तुम कहली। अरे कुआरे गल जल्दी आस देरी हो परा। मु सबुदिन चली जाऊँ कौन है किंतु कहीं सबूर समाधान कौन एया इटा कौन तुम शेष निष्पत्ति। ओके आज your wish। माँ बापा कौन कर चली गले तुम तो सकाल कड़ बाहर ना कौन। हाँ सबुदिन मामा घर को जाऊँ माँ छोट मुहरे बड़ कथा माँ आहरी भल मिलवा आशा दी आई मनीष को छाड़ीदबा मो भाया कष्ट पाइबे माँ बुझल माँ तू भी मो भाई भाई तुम बड़ कर धरी बड़ कर चली आसती एत डाकिले गलिनी शेष निज लोक धकिया खाई बारदार हो माँ मो फट गया मन तुम बापू को घर छाड़ी कुआड़े जाऊनी। चुप कर जी लोक से रह सब कथा मुंड पुराना। माँ अरे जस्मिन तमें कौन हो हठात हठात कौन जे घर झील घर को आसला से घर तापाई ठीक नथिला से सबुदिन मुझे नहीं घर को पलि आसी। ठीक अच्छी जे हेले बापा विदेश आसी कौन कहवा। ओहो से कथा मु बुझी जा माँ जा घर को जा। बंद कर चाहूल जहाँ छाड़ी आस सिंदूर लगे किसी माने ना बुझीपारू मु बहुत जल्दी तो रिम्यारेज कर मन रख। हेलो हाँ हाँ बो हाँ बाहर लो हाँ क्या पैसा सरलानी ये बाहर मम्मी
ଆରେ ତୁ କଣ ଏତେ ଖାଲି ଫୋନରେ ଗପୁଛୁ କହିଲୁ? ଘରେ କେତେ କାମ ପଡିଛି, ସବୁ ଜିନିଷ କଣ ଖାଲି ଘରକୁ ଜଣେଇବା ନିହାତି ଦରକାର? କଣ କହିବୁ ଆଜିକାଲି, ଯା ବିକି ଯା। ହ୍ୟାଲୋ, ହଁ ଝିଅ, କଣ 1.5 ଘଣ୍ଟା ହେଲା ତୁ ଫୋନ କରୁନୁ? ନା ମୋ କାମ ସରିନଥିଲା ତ ସେଥିପାଇଁ ଆଉ କଲ୍ କରିନି। ତାପରେ ଘର କଥା ସବୁବେଳେ ତୋ ସହିତ କଥା ହେଲେ ଇଏ ଚିଡୁଛନ୍ତି। ଆରେ ମତେ ଜଣେଇବୁ ନା ଆଉ, ସେ ଯାହା କହୁଛନ୍ତି କହୁଥାନ୍ତୁ। କଣ ହେଲା କଣ ନାହିଁ ତୁ ମତେ ଜଣେଇଲେ ମୁଁ ସିନା ଜାଣିବି। କଣ କରୁଛୁ? କଣ କରୁଛ? ଆରେ କେତେ ଡେରି ତମେ କରୁଛ ଜାଣିଛ? ରୋଷେଇ କେତେବେଳେ ହବ, ଖିଆପିଆ କେତେବେଳେ ହବ, ସବୁ ଏତେ ସମୟ ପ୍ରତି ଟିକେ ଧ୍ୟାନ ଦିଅ। ସରି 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 ବାବା, ସରି। ଆରେ ସବୁ କର ଯେ ଟିକେ ସଂସାର ପ୍ରତି ଧ୍ୟାନ ଦିଅ। ସରି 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 ସରି। ଚାପିଲଣି? ଚା ପିଇଲଣି? ଆରେ ଚା କେମିତି ପିଇବି, କରିବ କିଏ, ପିଇବି କେମିତି? ହସ ଟିକେ, ଏଥର ଟିକେ ହସ। 1 ମିନିଟ୍ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଚା କରିକି ଆଣୁଛି। ଭାଉଜ ତମେ ଜମା ବ୍ୟସ୍ତ ହୁଅନି, ଭାଇଙ୍କ ପାଇଁ ଅଲରେଡି ଚା କରିସାରିଛି। ତମେ ନିଅ, ତାଙ୍କୁ ଆଜି ଯାଅ ଥଣ୍ଡା କର। ଗୋଟେ ଆସିବାର ସମୟ, ତମର ସମୟ ଦେଲେ ଟିକେ ଅଛି ନା ନାଇଁ? ମୁଁ କଣ ଜାଣି ଶୁଣି ଡେରି କଲି ନା କଣ? ଜାଣି ଶୁଣିକି ନୁହଁ କଣ, ତମେ ଚାହିଁଲେ ଆଉ ଟିକେ ଜଲ୍ଦି ଆସିପାରିଥାନ୍ତ। ଆରେ ମୋର କିଛି ସ୍ୱାଧୀନତା ଅଛି କି ନାଇଁ? କିଏ ମନା କଲା? ଏମିତି ଗରମ ହେଲେ ମୁଁ ଏଠି ଚଳିପାରିବିନି। ଆରେ ମୁଁ କଣ କରୁଛି? ତମେ ମତେ କେବେ ବୁଝିନ କି କେବେ ବୁଝିବାକୁ ଚେଷ୍ଟା ବି କରିନ। କଥା କହୁନି ତୁମକୁ। ଏତେ ଡୋମିନେନ୍ସ ହେଲେ ମୁଁ ଚଳିପାରିବିନି ଏଠି। ଆରେ ମୁଁ କଣ କହିବି ଯେ ତମେ ଏମିତି ରାଗି ଯାଉଛ? ଆରେ କୁଆଡେ ଗଲ? ମୋ ବ୍ୟାଗଟା ଆଣୁନ, ମୋର ଡେରି ହଉଛି। ହଁ ହଁ ଯାଉଛି। ହଁ, ତମ ବ୍ୟାଗ ମୁଁ କେମିତି ଜାଣିବି? ଆଉ ତମେ ଜାଣିବ ନା କଣ ଭୂତ ଜାଣିବ? ହଁ ଭୂତ ଜାଣିବ, ଭୂତ ନେଇକି ଗାଡି ରଖିଛି। ରଖିଦେଇଛ ଟି? ଏମିତି କଣ ହଉଛ? ହେବି, ମୁଁ ତମ ସ୍ତ୍ରୀ ପରା, ହେବିନି କଣ ପାଇଁ? ଆରେ ସ୍ତ୍ରୀ ନୁହଁ, ସବୁ କିଛି। ଥ୍ୟାଙ୍କ ୟୁ। ଓକେ, ତମେ ନାଟକ କରନି, ଯାଅ। ଇଏ ଯାଅ। ଠିକ ଲଗଉନ। ହଁ ମୁଁ ଲଗେଇବି, ତମେ ଯାଅ, ନାଟକ କରନି, ଯାଅ। 10 ମିନିଟ୍ ଆଣିକି ଆସ। ସେପଟ ରୁମରେ ମୁଁ ମୋବାଇଲଟା ଟିକେ ଚାର୍ଜ ବସେଇ ଦେଇଛି, ଟିକେ ନେଇ ଆସିବ। ତମ ନିଜ କାମ ତମେ ନିଜେ କରିପାରୁନ କି? ନା ତମର ଗୋଡ ହାତ ନାହିଁ? ମତେ ଖାଲି ଚାକରାଣୀ କରି ଖଟେଇଟି ଜାଣିଛ। ଛୋଟ ମୋରେ ବଡ କଥା ମା, ଆହୁରି ଭଲ ମିଳିବା ଆଶାରେ ଯଦି ପାଇଥିବା ମଣିଷକୁ ଛାଡିଦବା, ମୋ ଭଳିଆ କଷ୍ଟ ପାଇବେ ହେ ମା। ଭାଇ ଭାଉଜଙ୍କୁ ବଡ କରି ଧରି ବଡ କରି ଚାଲି ଆସିଥିଲି, ଏତେ ଡାକିଲେ ଗଲିନି। ନିଜ ଲୋକରୁ ଧକ୍କା ଖାଇ ତାର ଦାର ହଉଛି ମା। ମୋ କଥା ଟିକେ ମାନ, ତମେ ବାବୁଙ୍କୁ ତମେ ଘର ଛାଡି କୁଆଡେ ଯାଅନି ମା। ମ୍ୟାଡ଼ାମ୍ ନମସ୍କାର, ଆସନ୍ତୁ। ମ୍ୟାଡ଼ାମ୍ କିଛି ଖରାପ ଭାବିବେନି, ଜଜ୍ ଅଲଗା କେସ୍ରେ ବ୍ୟସ୍ତ ଅଛନ୍ତି, ଆପଣ ବି ୱେଟ୍ କରିଥାନ୍ତୁ, ଆପଣଙ୍କ ଟର୍ମ ଆସିଲେ ମୁଁ ଡାକିଦେବି।
ତମେ ଏମିତି କଣ ଦିଶୁଛ? ଭିତରୁ ମୁଁ ମରି ସାରିଛି, ହେଲେ ବଞ୍ଚିବାର ଅଭିନୟଟା ବେଶ ଭଲ ଭାବେ ଶିଖି ଯାଇଛି। ଆଚ୍ଛା, ଏଠି ଏମିତି ଖୋଲା ଜାଗାରେ ବସି ଅପେକ୍ଷା କରିବା ଅପେକ୍ଷା ମାନେ ଆମ ଘରକୁ ମୋ ଘରକୁ ଯାଇ ଅପେକ୍ଷା କରିବାରେ କିଛି ଆପତ୍ତି ଅଛି କି? ଏଠି ବସିଥାଅ, ମୁଁ ନାଲି ଚା ଟିକେ ନେଇକି ଆସୁଛି। ଆରେ ଇଏ କଣ? ମୋ ପାଇଁ ଟେଡି କଣ ଆଣିଛ? ମୁଁ କଣ ଛୋଟ ଛୁଆ ହେଇଛି? ଆରେ ଟେଡିଟା ମୁଁ ତମ ପାଇଁ ଆଣିଛି, ଆମର ଯୋଉ ଛୋଟ ପିଲାଟା ହବ ମୁଁ ତା ପାଇଁ ଆଣିଛି ନା। ଆଉ ବାପରେ, ଏତେ ଦୂରଦୃଷ୍ଟି! ଇଏ କଣ? ଏ ଦୂରଦୃଷ୍ଟି ଏତେ ଲମ୍ବା ଯେ ତା ପାଇଁ ଜୀବନଟା ବି ଛୋଟ ପଡିଯିବ। ହଉ, ମୋର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ମତେ ଟେଡିଟା ଦିଅ। ମୁଁ ୟାକୁ ସବୁଠୁ ଉପରେ ରଖିଦଉଛି। ଯେତେବେଳେ ଖେଳିବା ଲୋକ ଆସିବ ସେତେବେଳେ ସେ ଖେଳିବ। ଏବେ ଖୁସି ତ? ଯାଅ। ହ୍ୟାଲୋ ସାର୍। ଆରେ କଣ ଏମିତି ଅନେଇକି ରହିଛ ଫଟୋକୁ? ଆରେ ଆମ ଆନିଭର୍ସରୀରେ ମୋ ସାଙ୍ଗମାନେ ଯୋଉ ଗିଫ୍ଟ ଦେଇଥିଲେ, କାହିଁକି କେଜାଣି ଏଇ ରାଧାକୃଷ୍ଣ ଫଟୋଟି ମତେ ବହୁତ ଭଲ ଲାଗେ। କାଇଁ କଣ ଏମିତି ଅଛି କି ସେ ଫଟୋରେ? ମୁଁ ଚାହେଁ ରାଧାକୃଷ୍ଣଙ୍କର ସମ୍ପର୍କ ଭଳି ଆମର ଏଇ ସମ୍ପର୍କ ମଧ୍ୟ ଅମର ହେଇକି ରହୁ। ଏହି ସମ୍ପର୍କରେ ରାଗ, ହିଂସା, ମାନ, ଅପମାନ ସବୁ ତ ଥିବ, କିନ୍ତୁ ସେ ସମ୍ପର୍କ ଆଗରେ ଯେମିତି ସବୁ ଭୁଲ ବୁଝାମଣା ସମାଧାନ ବି ହେଇପାରୁ। କଣ ଆମର ଏଇ ସମ୍ପର୍କ କଣ ସମ୍ପର୍କ ଭଳି ହେଇପାରିବନି? ହଉ ଦାର୍ଶନିକ ମହାଶୟ, ଆପଣ ଯଦି ହଟନ୍ତେ ଟିକେ, ମୁଁ ଟିକେ ଘରଟା ସଫା କରନ୍ତି। ମୁଁ ସ୍ତ୍ରୀ ରୂପରେ ମୋ ଘରର ଲକ୍ଷ୍ମୀ, ମୋ ସୁଖ ସମୃଦ୍ଧିକୁ ପାଇଯାଇଛି। ମତେ ଲାଗୁଛି ସତେ ଯେମିତି ମୁଁ ଦୁନିଆର ସବୁଠାରୁ ଧନୀ ଭାଗ୍ୟବାନ ବ୍ୟକ୍ତି। ଆଉ ଜସ୍ମିନ କେବଳ ସୁନ୍ଦର ଚେହେରା ଯୁକ୍ତ ଷାଠିଏ ନୁହେଁ,
ଗୋଟେ ସୁନ୍ଦର ହୃଦୟ ଥିବା ସରଳ ନିଷ୍କପଟ ପରୀଟିଏ। ଜସ୍ମିନକୁ ପାଇବା ପରେ ମୋର ପ୍ରମୋସନ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ମୋ ଜୀବନ ସାଥୀ ନୁହେଁ, ମୋ ଜୀବନ ପାଇଛି। ତାରି ପାଇଁ ଆଜି ମୁଁ ଅନେକ ଶାନ୍ତି, ଶ୍ରଦ୍ଧା, ସମ୍ମାନର ଅଧିକାରୀ ହେଇପାରିଛି। ଆଜି ଟିକେ ଜସ୍ମିନର ଦେହ ଖରାପ ଥିଲା, ମାତ୍ର ମତେ ଲାଗୁଥିଲା ମୁଁ ମୋର ସମସ୍ତ ଶକ୍ତି ହରାଇ ବସିଛି, ଅବଶ ହୋଇପଡ଼ିଛି। କିଛି ସମୟ ପାଇଁ ମୁଁ ଅନୁଭବ କରୁଥିଲି ମୋ ଚାରିପାଖ ଅନ୍ଧାର। ଆଜିଠୁ ଏ ଡାଏରୀ ଲେଖା ବନ୍ଦ, କାହିଁକି ନା ମୋ ଡାଏରୀ ଲେଖିବାର ମୂଳ ଉଦ୍ଦେଶ୍ୟ, ମୂଳ ଲୋକ, କହିବାକୁ ଗଲେ ମୋ ଡାଏରୀର କଲମ, ମୋ ଜସ୍ମିନ ମତେ ଛାଡ଼ି ଚାଲି ଯାଇଛି। ଆଜିଠୁ ଏ ଡାଏରୀ ଲେଖା ବନ୍ଦ। ମତେ ନାଲି ଚା ପସନ୍ଦ ବୋଲି ତମେ ଏଯାଏଁ ମନେ ରଖିଛ। ମନେ ରଖିବିନି କେମିତି? ତମେ ଦେଇଥିବା ହାତ ଘଣ୍ଟାଟା ଏବେ ହିଁ ମୋ ହାତକୁ ବାନ୍ଧି ରଖିଛି। ମ୍ୟାଡ଼ାମ୍ ନମସ୍କାର। ସରି ମ୍ୟାଡ଼ାମ୍, ବହୁତ ଟ୍ରାଏ କଲା ପରେ ବି ଆଜି ଆପଣଙ୍କ ଟର୍ମ ପଡ଼ିପାରିଲାନି। ଆପଣଙ୍କୁ ଡକେଇକି ବହୁତ ହଇରାଣ କଲି। ନେକ୍ସଟ ଡେଟ୍ରେ ପୁରା ଫିକ୍ସ କରିକି ଆପଣଙ୍କୁ ଡକେଇବି। ଆଜି ପାଇଁ ଭେରି ଭେରି ସରି ମ୍ୟାଡ଼ାମ୍। ଆଚ୍ଛା ହଉ, ଠିକ ଅଛି। କିଏ ଓକିଲ କି? ହଁ, ଆଜି ଟର୍ମ ପଡି ପାରିଲାନି। ହଉ ମୁଁ ତାହେଲେ ଆସୁଛି। ହୃଦୟ ଭିତରେ ଏତେ ଜାଗା ଦେଇଛ, ହେଲେ ଥରଟିଏ ଅଟକି ଯାଅ ବୋଲି କହିପାରୁନ। ଜସ୍ମିନ, ଯିବାଟା କଣ ଏତେ ଜରୁରୀ? ନ କଲେ ହୁଅନ୍ତାନି? ଥରଟିଏ ତ କହିଦିଅ, ଜସ୍ମିନ ଯାଅନି, ରହିଯା। ଦେଖିବ ମୁଁ ତୁମ ପାଖରେ ସବୁଦିନ ପାଇଁ ରହିଯିବି। ହୃଦୟଟା ଯଦି ଅଟକି ଯାଉଛି, ମନଟାକୁ କଣ ଭୁଲେଇ ଦେଇ ହବନି? ପ୍ଲିଜ ଜସ୍ମିନ, ରହିଯାଅ। ତମେ ଏଯାଏଁ ବଦଳିଲଣି ନା? ଛାତିରେ ଛାତି ଭଲ ପାଇବା ରଖି କେମିତି ଚୁପ୍ ରହିପାରୁଛ? ଥରେ ତ ଖୋଲି କହିଦିଅନ୍ତୁ, ଜସ୍ମିନ ରହିଯା। କାମ ସରିଲାଣି କି? କଣ ହେଲା ସବୁ? ଆଉ ଶୁଣୁ, ଜଲ୍ଦି କାମ ସାରିକି ପଳେଇ ଆସିବୁ, ନହେଲେ ଅନ୍ଧାର ହେଇଯିବ ଯେ। ନାଇଁ ମା, ଏଯାଏଁ ମୁଁ ଅନ୍ଧାରରେ ଥିଲି, କିନ୍ତୁ ଅନ୍ଧାର ଯାଉ କିଛି କରିପାରିବନି। କାହିଁକି ନା ମୁଁ ଏବେ ସବୁଦିନ ପାଇଁକି ଆଲୁଅକୁ ପଳେଇ ଆସିଛି।